प्रभु नीलकंठेश्वर वंदना करुचि पंजाबयर शिव शंकर अधीन रे दया कर शिव शंकर
ସବୁ ବନ ବୁଲିଲି ହେଲେ କେଉଁଠାରେ ମୟୂରକୁ ଭେଟ ହେଲି ନାହିଁ। ଗୁରୁଙ୍କର ଆଦେଶ ଅଛି ସବୁ ବନକୁ ଯିବୁ ହେଲେ ପାର୍ବତୀ ବନକୁ ଯିବୁ ନାହିଁ। ଏପଟେ ରାଜାଙ୍କ ଆଦେଶ ଅଛି ମୟୂର ଚନ୍ଦ୍ରିକା ଆଣିଦେବେ ମା ବିମଳା ଠାକୁରାଣୀଙ୍କ ପାଖରେ କରିବେ ପୂଜା ଅର୍ଚ୍ଚନା। କଣ କରିବନି ଆଉ ଗୋଟିଏ ବନ ରହିଲା, ସେ ହେଉଛି ପାର୍ବତୀ ବନ। ଗୁରୁଙ୍କ କଥା ଭାଙ୍ଗି ମୁଁ ନିଶ୍ଚିତ ପାର୍ବତୀ ବନରେ ବସିବି ଆଉ ମୟୂରକୁ ବନ୍ଧ କରି ମୟୂରକୁ ଛାଣି ଦେବି ରାଜାଙ୍କୁ କରିବେ ମା ବିମଳ ଠାକୁରାଣୀଙ୍କ ପାଖରେ ପୂଜା ଅର୍ଚ୍ଚନା। ମିଳିଲା ପାର୍ବତୀ ବନ ମିଳିଲା ପାର୍ବତୀ ବନ ଆଇସ ପିଠ ସେ
আরে তুই বনমধ্যে দুকেশ ମୁଁ ଚଢ଼େ ଆଇଲ ତୁ କଣ ଜାଣିନାହୁ ଏ ବନମଧ୍ୟରେ କୌଣସି ପୁରୁଷ ପକ୍ଷୀ ଶିକାର କରନ୍ତି ନାହିଁ ବୋଲି ନା ନା ଜାଣି ନାହିଁ ତୁ କହୁଛି ଶୁଣେ କହ আরে মনা নমানি পার্বতী বনে বিরহ হইলা শীঘ্র বেশ রাগে পড়া চন্দ নাগার্জুন শিষ্য করে ধরি না পাশরে কোপে বলে বচন কি পশিলু রে গোর মনরে কোপে বলে বচন ତେବେ ମୁଁ କହୁଛି ଶୁଣ ନାହିଁ ମୋର ଦୋଷ ରାଜା ପାଳି ଆସିଛି ମୟୂର ଧରି ଆଉ ଜୀବିକା ମୋହର କରିବୁ ତୁଚ୍ଛାର କାହିଁକି ଯାଉଛୁ ଗାଡ଼ିରେ କଲି ମୁଁ କେଉଁ ଦୋଷ ତୋର ଦୋଷ ଜାଣି କଲି କିସରେ କଲି ମୁଁ କେଉଁ ଦୋଷ ତେବେ ମୁଁ କହୁଛି ଶୁଣି ତୁ ମୋର କିଛି ଦୋଷ କରିଛୁ ଆରେ ବନେ ପାର୍ବତୀ ବିହାର କରନ୍ତି ଏକାନ୍ତ ହରଙ୍କ ସଙ୍ଗେ ଆରେ କଷିଲେ ପୁରୁଷ ମରିବ ଅବଶ୍ୟ ସର୍ପଦ ଶିବ ଅଙ୍ଗେରେ ନ ଜାଣି ତୁ କଷିଲୁ କେବେ ଯିବ ତାଉ ତାଉ ମଲୁରେ ନ ଜାଣି ମୁଁ ତେବେ କହୁଛି ଶୁଣ କହ ତୁ ହିଁ ତ ପୁରୁଷ ଏମାନେ କିପରି ରହିଅଛୁ ମତେ କହ ଆଉ ବୃଥାରେ କାହିଁକି ଭୟରେ ଖାଉଛୁ ଭୟ ହରି ଦଣ୍ଡେ ରାହରେ ପିଛା ମନ୍ତ୍ର ଜାଣି କିମ୍ବା ଚଳାଉ ତୁ କଳା ଫଣିରେ ପିଛା ମନ୍ତ୍ର ଜାଣି ମୁଁ କହୁଛି ଶୁଣି ନାଗାର୍ଜୁନ ବଂଶେ ଜନମ ମୋର ଈଶ୍ୱର ସେବକ ମୁଁ ଆରେ ନାଗାତ୍ମକ ବିଦ୍ୟା ତୁ ଆଗେ କହିଲେ ତୁ ଅବା ଜାଣିବୁ କାହୁରେ କେରା ଜୀବନ କିପା କହୁଛୁ ଚନରେ କେନି
অষ্টদিগ পারে সাক্ষী দেই করি খেলাই মহানাগ ভুভুকর করি ভরাকু বিস্তারি ছিলাম